ବୋଇତ ବନ୍ଦାଣ। ଆ କା ମା ବୋଇ ପାନଗୁଆ ଥୋଇ, ପାନଗୁଆ ତୋର ମାସକ ଧର୍ମ ମୋର। କାର୍ତ୍ତିକ ମାସରେ ବଡ଼ି ଭୋରୁ ସ୍ନାନ ସାରି ପ୍ରତି ଓଡ଼ିଆବାସୀ ଡଙ୍ଗା ବସାଇ ଏହି ଧର୍ମ ମାସରେ ପୁଣ୍ୟ ଅର୍ଜନ କରିଥାନ୍ତି। ସୁସଜ୍ଜିତ ଆଲୋକମାଳା ହୁଳହୁଳି ଧ୍ୱନିରେ ଉଛୁଳି ଉଠେ ସବୁଆଡ଼। ରଙ୍ଗ ବେରଙ୍ଗର ଡଙ୍ଗା ସବୁ ଭାସିମାନ ହୋଇଯାଏ ଓଡ଼ିଶାର ପୁରପଲ୍ଲୀରେ। ଓଡ଼ିଆ ଶାସ୍ତ୍ରରେ ବୋଇତ ଡଙ୍ଗାକୁ ଧର୍ମର ପ୍ରତୀକ ବୋଲି ବିବେଚନା କରାଯାଇଛି। ଏହା ସହିତ ଡଙ୍ଗା ଆମ ଅତୀତର ନୌବାଣିଜ୍ୟ ସ୍ମୃତି ସହିତ ବେଶ୍ ଜଡ଼ିତ। ପୂର୍ଣ୍ଣିମା ସକାଳର ଅବସରରେ ପୁରି ଉଠେ ପବିତ୍ରତା। ଆଷାଢ଼, କାର୍ତ୍ତିକ, ମାଘ ଓ ବୈଶାଖ ଏହି 4 ମାସ ସୂର୍ଯ୍ୟଙ୍କର ଐନନ୍ଦ କାଳ। ତେଣୁ ସୂର୍ଯ୍ୟଦେବଙ୍କର ଉପାସନା ଦୃଷ୍ଟିରୁ ଏହା ଧର୍ମ ମାସ ରୂପେ ପରିଗଣିତ। ଏହି କାର୍ତ୍ତିକ ପୂର୍ଣ୍ଣିମା ରାସ ପୂର୍ଣ୍ଣିମା ନାମରେ ମଧ୍ୟ ପରିଚିତ। ଓଡ଼ିଶାର ଆଚାର ବିଚାର ଚାଲିଚଳଣି ତଥା ଧର୍ମୀୟ ଭାବନା ସହିତ ଏହି ପର୍ବ ଜଡ଼ିତ। ଏହା ସହିତ ଯୋଡ଼ା ଓଡ଼ିଶାର ପୁରୁଣା ଇତିହାସ। ଦିନେ ଓଡ଼ିଆ ସାଧବ ପୁଅ ସମୁଦ୍ରରେ ବୋଇତ ମେଲାଇ ଦେଇ ବାଣିଜ୍ୟ କରି ଯାଉଥିଲା ଅନ୍ୟ ଦ୍ୱୀପକୁ। 7 ଦରିଆ 13 ନଈ ପାର ହୋଇ ସେ ଯାଏ ବିଦେଶକୁ। ବୋଇତରେ ସଜାଇ ବସେ ରେଶମୀ ପାଟ, ସୁଗନ୍ଧ ଦ୍ରବ୍ୟ, କାରିଗର ଶିଳ୍ପୀ ଓ ଅନେକ କେତେ। ଏହିସବୁ ସାମଗ୍ରୀ ନେଇ ସେ ଯାଏ କାହିଁ କେତେ ଦୂର। ସାଧବ ବୋହୂ ମଙ୍ଗ କୋଳରେ ମଙ୍ଗଳା ବନ୍ଦାଇ ସାଧବ ପୁଅକୁ ମେଲାଣି ଦିଅନ୍ତି। ଇତିହାସକୁ ଅବଲୋକନ କଲେ ଓଡ଼ିଆ ସଂସ୍କୃତି ଯେ କେତେ ପ୍ରାଚୀନ ତାହା ଆଖି ପାଏ ନାହିଁ। ହଁ, ଏହି ପ୍ରାଚୀନ ନୌବାଣିଜ୍ୟକୁ ମନେ ପକାଇ ଆମେ ପ୍ରତିବର୍ଷ କାର୍ତ୍ତିକ ପୂର୍ଣ୍ଣିମାରେ ବୋଇତ ବନ୍ଦାଣ ପାଳିଥାଉ। ନା କାର୍ତ୍ତିକ ସମୋ ମାସୋ ନ କୃତେନ ସମଂ ଯୁଗଂ ନ ବେଦ ସଦୃଶଂ ଶାସ୍ତ୍ରଂ ନ ତୀର୍ଥଂ ଗଙ୍ଗାୟା ସମଂ। ପୌରାଣିକ ମତେ ପରମପିତା ବ୍ରହ୍ମା ଦେବଶ୍ରୀ ନାରଦଙ୍କୁ କାର୍ତ୍ତିକ ମାସର ମହାତ୍ମ୍ୟ ବୁଝାଇ କହିଛନ୍ତି, କାର୍ତ୍ତିକ ପରି ମାସ ନାହିଁ, ସତ୍ୟ ଯୁଗ ପରି ଯୁଗ ନାହିଁ, ବେଦ ସଦୃଶ ଶାସ୍ତ୍ର ନାହିଁ ଏବଂ ଗଙ୍ଗା ପରି ତୀର୍ଥ ନାହିଁ। ଏହି ମାସଟି ଭଗବାନ ବିଷ୍ଣୁଙ୍କର ଅତି ପ୍ରିୟ ମାସ। ତନ୍ମଧ୍ୟରୁ ଶେଷ 5 ଦିନ ଅର୍ଥାତ୍ ଶୁକ୍ଳ ଏକାଦଶୀ ଠାରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ ପବିତ୍ର ଦିନ। ଏହି 5 ଦିନକୁ ଭୀଷ୍ମ ପଞ୍ଚମ, ବକ ପଞ୍ଚମ, ମହାପଞ୍ଚମ ବୋଲି ମଧ୍ୟ କୁହାଯାଏ। ଏହି ପଞ୍ଚୁକ 5 ଦିନ ଶ୍ରୀମନ୍ଦିରରେ ମହାପ୍ରଭୁ ଭିନ୍ନ ଭିନ୍ନ ବେଶରେ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେଇଥାନ୍ତି। ଲକ୍ଷ୍ମୀ ନାରାୟଣ ବେଶ, ବାଙ୍କଚୂଡ଼ା ବେଶ, ତ୍ରିବିକ୍ରମ ବେଶ, ଲକ୍ଷ୍ମୀ ନୃସିଂହ ବେଶ ଓ ସୁନା ବେଶ ଆଦି। ଜୟ ଜଗନ୍ନାଥ।